ନୂଆ ବର୍ଷରେ କଟିଲା ଆଉ ଏକ ମୁଣ୍ଡ। ଏମିତି କିଛି ଖବର ପୁଣି ଭାଇରାଲ ହେବାର ଲାଗିଛି। ସ୍ୱାମୀ ସ୍ତ୍ରୀର ମୁଣ୍ଡ କାଟି ଥାନାରେ ପହଞ୍ଚି ସହଦେବଙ୍କ ମର୍ଡର କିଛି ଦିନ ପରେ ପୁଣି କଟିଲା ଆଉ ଏକ ମୁଣ୍ଡ। ଏହି ନୂଆ ବର୍ଷରେ ଓଡ଼ିଶାରେ କାହିଁକି ମୁଣ୍ଡ ହିଁ ଖାଲି କଟୁଛି? ସହଦେବଙ୍କ ମୁଣ୍ଡ ବ୍ରିଜ ରାସ୍ତାରେ କଟାଗଲା। ଠିକ୍ ସେହିଭଳି ଜଣେ ସ୍ୱାମୀ ତାର ସ୍ତ୍ରୀର ମୁଣ୍ଡ କାଟିଛି। କାହିଁକି କାଟିଛି ଶୁଣିବାକୁ ମିଳୁଛି। ସ୍ତ୍ରୀ ଉପରେ ସନ୍ଦେହ କରି ସ୍ୱାମୀ କାଟିଲେ ସ୍ତ୍ରୀର ମୁଣ୍ଡ। ସ୍ୱାମୀ କରିଥିଲା ଆଖୁ ରସର ଦୋକାନ। ଯେତେବେଳେ ସ୍ୱାମୀ ଚାଲି ଯାଉଥିଲା ଦୋକାନକୁ, ସ୍ତ୍ରୀ ସେତେବେଳେ ଅନ୍ୟ ପୁରୁଷ ସାଥିରେ କରୁଥିଲା ବେପାର। ଏମିତି ଏ ଘଟଣା ମାଲକାନଗିରି ଜିଲ୍ଲା କାଲିମେଳା ଥାନା ଅନ୍ତର୍ଗତ ଏମ୍ଭି 66 ଗ୍ରାମରେ ଘଟିଛି। ଘଟଣାକୁ ସହଦେବଙ୍କ ମର୍ଡର ଘଟଣା ସହିତ ସମାନ କରାଯାଉଛି। ସ୍ତ୍ରୀର ଏ କାମକୁ ଜାଣି ସାରିଥିଲା ସ୍ୱାମୀ, ଆଉ କରିଥିଲା ସ୍ତ୍ରୀର ମୁଣ୍ଡ ଗଣ୍ଡିରୁ ଅଲଗା। ହତ୍ୟା କରି ସ୍ୱାମୀ ନିତେନ ବିଶ୍ୱାସ କାଲିମେଳା ଥାନାରେ ଆତ୍ମସମର୍ପଣ କରି ସାରିବା ପରେ ପୋଲିସ ମୃତଦେହ ଉଦ୍ଧାର କରି ଘଟଣାକୁ ତଦନ୍ତ କରୁଛି। ଶୁଣିବାକୁ ମିଳୁଛି ଯେ ସ୍ତ୍ରୀ ଚରିତ୍ର ଉପରେ ସନ୍ଦେହ କରି ଏ ଘଟଣାଟି ଘଟିଛି। ପୋଲିସ ତଦନ୍ତରୁ ଯାହା ଜଣାପଡ଼ିଛି, ହତ୍ୟାକାରୀ ନିତେନ ବିଶ୍ୱାସ ଏକ ଆଖୁ ରସ ଦୋକାନ କରି ପରିବାର ଚଳାଉଥିଲେ ଏବଂ ତାଙ୍କର ଗୋଟେ 3 ବର୍ଷ ଆଉ 2 ବର୍ଷ ସନ୍ତାନ ମଧ୍ୟ ଅଛି।